ପାଟନାଗଡ଼ରେ ପୁଅ ଜିଉନ୍ତି ଆଉ ସାପ ପାଳିତ ହୋଇଯାଇଛି। ପୁଅମାନଙ୍କର ମଙ୍ଗଳ ତଥା ଦୀର୍ଘାୟୁ କାମନା କରି ମାଆମାନେ ଆଶ୍ୱିନ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଏହି ଓଷା ପାଳନ କରିଥାନ୍ତି। ଏହି ଓଷାରେ ମହିଳାମାନେ ସାରା ଦିନ ସମ୍ପୂର୍ଣ୍ଣ ନିର୍ଜଳା ଉପବାସ ରହି ସନ୍ଧ୍ୟାରେ ନଦୀପଠାକୁ ଯାଇ ଗାଧୋଇ ସେଠାରେ ପୂଜା କରିଥାନ୍ତି। ସନ୍ଧ୍ୟାରେ ଗାଁ ମଝିରେ ସମସ୍ତେ ଏକାଠି ହୋଇ ଦୂତୀବାହନ ପୂଜା କରିଥାନ୍ତି। ଓଷା କରିଥିବା ମହିଳାମାନେ 108 ଅରୁଆ ଚାଉଳ, 108 ଦୁବ, କାକୁଡ଼ି, ଅଁଳା ଡାଲ, ଅନ୍ୟାନ୍ୟ 21 ପ୍ରକାର ଫଳମୂଳ ଓ ଲିଆରେ ଯୁଗାର ତିଆରି କରି ଦୂତୀଙ୍କ ପାଖରେ ଅର୍ପଣ କରି ପୂଜାର୍ଚ୍ଚନା କରିଥାନ୍ତି। ଏଇଟା ହେଉଛି ଆମର ପୁଅ ଜନ୍ତିଆ ଦ୍ୱିତୀୟା ଓଷା ଦୂତୀବାହନ ଆର୍ ସଠିକ୍ ଓଷେ ପୂଜା। ହଁ, ଏଇଟା ଆମେ ସକାଳୁ ଉଠିକରି ଗାଧା ପାଧା କରିକରି ପାଣି ଆଣିକରି ଘରେ ହଁ ପୂଜାପୂଜି କରିକରି ଚାଉଳ ଦୁବ ସବୁ କରିକରି 21 ପ୍ରକାର ଫଲମୂଲ ଆଉ 108 ଦୁବ 108 ଚାଉଲ କରିକରି ତାହାକୁ ଆନମୁ ଆଉ ରାତିରେ ସେଟା ପୂଜା କରମୁ। ବାଲୁକା ପୂଜା କରସୁଁ, ବାଲୁକା ସ୍ଥାପନା କରସୁଁ ଆଉ ସେନ ପୂଜାପୂଜି କରିସାରସୁଁ, ଘରକେ ଆସୁଁ ଆଉ ରାତି ହେଲେ ଏଇଟା ସକାଳେ ପୁଅମାନଙ୍କୁ ଗୋଡ଼ ଧୋଇସୁଁ ଯେତେ ଆରୁ ସକାଳୁ ଉଠିକରି ଗଧା ପଧା କରିକି ମା ଦିତି ବାବନ କେ ସଠିକ୍ ଘୁଷେଇକି ମା ପୂଜା କରବାଲି ସବୁ ଫୁଲ ଫଲ ସବୁ ଆଣିକରି ପୂଜା କରବାଲି ସବୁ ଏଠାନେ ଏଟା କରସୁଁ। ତାପରେ ସନ୍ଧ୍ୟାରେ ବନ୍ଧକେ ଯାଏସୁଁ, ବନ୍ଧେ ଫେର କାଙ୍କେର ଚକି ଗାଡ଼ି କରି ଏନ ପୂଜା କରସୁଁ ଦିତି ବାବନକେ। ସକାଳୁ ଫେର ଉଠିଯିମୁ, ଉଠିକରି ଫେର ପାହାନ୍ତିଆରୁ ଗାଧି ଯିମୁ, ଗାଧି କରି ଆସିଲେ ଫେର ସେନୁ ପୁଅମାନଙ୍କେ ଫେର ଗୋଡ଼ ଧୋଇମୁ, ନୂଆ ବସନ ଦେଇକରି ତାକୁ 7-8 ଥର ସେ ଧୂପକେ ଉତରେଇ କରି ଫୁଲ ଚନ୍ଦନ ଦେଇକରି ସେ ତାହାକୁ ଫେର ଉତରାସୁଁ ଧୂପ ଉତରାସୁଁ। ପରେ ଦିନ ଭୋର ସକାଳରୁ ମା ମାନେ ପୁଣି ନଦୀକୂଳକୁ ଗାଧୋଇ ଯାଇଥାନ୍ତି। ସେଠାରେ ବାଲି ବେଦୀରେ ଶାଲ କାଠି ପୋତି କାଜୁରୀ ଚକି ଦେଇ ଘାଟ ପୂଜା କରିବା ପରେ ଘରକୁ ଫେରି ପୁଅମାନଙ୍କୁ ବନ୍ଦାପନା କରି ଦୁବ ଓ ଜିଉନ୍ତିଆ ବିଡ଼ାକୁ ପୁଅମାନଙ୍କ ମୁଣ୍ଡରେ 7 ଥର ଛୁଆନ୍ତି ଓ ଦୀର୍ଘାୟୁ ହେବାର ଆଶୀର୍ବାଦ କରିଥାନ୍ତି। ପୁତ୍ରଲାଭ ଆଶାରେ ଅପୁତ୍ରିକ ମହିଳାମାନେ ମଧ୍ୟ ଏହି ବ୍ରତ କରିଥାନ୍ତି। ଏହି ଅଷ୍ଟମୀ ତିଥିରେ ମା ପାଟଣେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଉଥିବା ପାଟ ଖଣ୍ଡାକୁ ଧୋଇ ସୋହଲ ପୂଜା କରାଯାଏ। ପୁଅମାନଙ୍କର ଲାଗି ସେଟା ଧୂପ ଚଉଲ ଉତରାସୁଁ ମଙ୍ଗଳ କାମନାର ଲାଗି, ଆର୍ ତାପରେ ସବୁ ଆମେ ଯେତେ ପୂଜା କରଲା ଲୋକମାନେ ଥବ ଧୂପ ଉତରାଲା ଯାଇସୁଁ, ନଦକେ ଗାଧି ଯାଇସୁଁ, ସେନ ଚକି ଗାଡ଼ି କରି ଯାହା କିଛି କରସୁଁ ଆରୁ ଘରକେ ଆସୁଁ। 4 ବଜାରେ ଗାଧି ଯାଇସୁଁ ସମସ୍ତେ ନଦୀକେ, ସେନ ବାଇଲ କାଢ଼ସୁଁ 7 ଉଞ୍ଜଲା, ସେନ କାଙ୍କେର ଜଗାସୁଁ, ପୂଜା କରିକରି ଘରକେ ଆସୁଁ ପାନ ଗଡ଼େ ଧରିକରି। ଏହି ପରମ୍ପରା କାହିଁ କେଉଁ କାଳରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସେହି ନିଷ୍ଠାରେ ମହିଳାମାନେ ବ୍ରତ କରୁଥିବା ଦେଖିବାକୁ ମିଳିଛି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।